ଆଜି ସକାଳୁ ସକାଳୁ ଆସିଥିଲା ଗରମା ଗରମ ନଈ ଚିଙ୍ଗୁଡ଼ି ମାଛ। ଆଉ ଆମେ ଶାଶୁ ବୋହୂ ଲାଗି ପଡ଼ିଲୁ ଚିଙ୍ଗୁଡ଼ି ମାଛକୁ ବାଛିବା। ହେଲେ ଏ ଚୋର ବିଲେଇଟା କ'ଣ ଆମକୁ ମାଛ ବଛେଇ ଦଉଥିଲା? ଖାଲି ମାଛ ପାଖରେ ନୁଙ୍ଗୁ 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 ହଉଥିଲା ଆଉ ମଝିରେ ମଝିରେ ମା ତାକୁ ଗୋଟେ ଗୋଟେ ପାହାର ବି ପକେଇ ଦଉଥିଲେ। ଏଇ ଚିଙ୍ଗୁଡ଼ି ମାଛ ବାଛିବାଟା ନା ବହୁତ ରିଜିଲା। ବାଛିଲା ବେଳେ ସେ ଚିଙ୍ଗୁଡ଼ି ମାଛର ମୁଣ୍ଡ ନା ଖାଲି ହାତରେ କେଞ୍ଚି କେଞ୍ଚି ହେଇଯାଏ। ଆଉ ମାଛକୁ ବାଛି ଭଲ ସେ ଧୁଆ ଧୁଇ କରି ଲୁଣ ହଳଦୀ ପକେଇ ଟିକେ ଏପଟ ସେପଟ କରିଦେଲି। ପ୍ରଥମେ ଚୁଲି ଲଗେଇଦେଲି। ଆଉ ଏଇ ଚୁଲି ଲଗେଇଲା ବେଳେ ନା ମୋର ଆଖି, ନାକ, କାନ ସବୁ ଫୁଟିଯାଏ। ହେଲେ ଆମ ଘରେ ଲୋକମାନେ ଟିକେ ଅଲଗା। ଚିଙ୍ଗୁଡ଼ି ମାଛ ସହିତ ଆଉ କିଛି ମାଛ ନ ଆସିଲେ ତାଙ୍କର ଭାତ ହଜମ ହବ। ସେଥିପାଇଁ ଚିଙ୍ଗୁଡ଼ି ମାଛ ସହିତ ଆସିଥିଲା ଅଳ୍ପ କିଛି କେରାଣ୍ଡି ମାଛ। ଆଉ ଭଜା ସରିବା ମାତ୍ରକେ ମୁଁ ବେଲାରେ ବେଲାଇ ପଖାଳ ଧରି ଆଉ ଚିଙ୍ଗୁଡ଼ି ମାଛକୁ ରସୁଣ ଆଉ କଞ୍ଚା ଲଙ୍କା ଦେଇ ଛେଚିକି ବସି ପଡିଲି ଖାଇବାକୁ। ପଖାଳ ଭାତ ସହିତ ଏ ଗରମ ଗରମ ଚିଙ୍ଗୁଡ଼ି ମାଛର ଛେଚାଟା ନା ପୁରା ଏକ ନମ୍ବର ହିଁ ଥିଲା। ଯେମିତି ମୁଠେ ପଖାଳ ପାଟିକି ଯାଇଛି, ଆହା କି ଶାନ୍ତି, କହିଲେ ନ ସରେ। ଭିଡିଓ ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ ଆଉ ଚ୍ୟାନେଲକୁ ସବସ୍କ୍ରାଇବ କରିବେ।